ଅପହଞ୍ଚ ହୋଇପଡ଼ିଛି ସରକାରୀ ଯୋଜନା। ଫନିର 15 ମାସ ପରେ ବି ବିପନ୍ନଙ୍କୁ ମିଳିପାରିଲାନି ସରକାରୀ ସହାୟତା। ଏବେ ବି ଚିରା ପଲିଥିନ ଭଙ୍ଗା ଚାଳିଆ ତଳେ ମୁଣ୍ଡ ଗୁଞ୍ଜି ରହୁଛନ୍ତି ବିପନ୍ନ, ଯାହା ନ ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ। ଗତ 2019 ମେ 3 ତାରିଖରେ ହୋଇଥିବା ପ୍ରଳୟଙ୍କରୀ ବାତ୍ୟା ଫନିରେ ପୁରୀ ଜିଲ୍ଲା ଗୋପ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ହେଲେ ଆଜି ଯାଏ ଗୋପବାସୀଙ୍କୁ ମିଳିପାରିଲାନି ସରକାରୀ ସହାୟତା। ବାତ୍ୟାରେ ସର୍ବସ୍ୱ ହରାଇ କାହାକୁ ଖଣ୍ଡିଏ ପାଲ, 2000 ଟଙ୍କା ଓ 50 କେଜି ଚାଉଳରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ତ କିଏ ତହସିଲ ପ୍ରଶାସନ ପକ୍ଷରୁ 3200 ଟଙ୍କା ପାଇ ସନ୍ତୁଷ୍ଟ ହୋଇଛନ୍ତି। ସେ ନୂଆଖୋଲମରା ପଞ୍ଚାୟତ ପୁରୁଣା ଖୋଲମରା ଗ୍ରାମର 78 ବର୍ଷୀୟ ହେମଲତା ବାରିକ ହୁଅନ୍ତୁ ବା ଉକ୍ତ ଗ୍ରାମର ଜୟଦେବ ଦାସ ଏବଂ ପ୍ରମିଳା ମହାନ୍ତି ହୁଅନ୍ତୁ, ସମସ୍ତଙ୍କ ସ୍ଥିତି ସମାନ। ଫନି ବାତ୍ୟାର 15 ମାସ ପରେ ମିଳିପାରିଲାନି ସହାୟତା, ଯାହାକୁ ନେଇ ସରପଞ୍ଚ, ଆର୍ଆଇ, ବିଡିଓ, ତହସିଲଦାର ଏପରିକି ଜିଲ୍ଲାପାଳଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ କହିଛନ୍ତି। ବର୍ଷେ ପରେ ହେଲାଣି ଫନି ହେଇଥିଲା, ଏଇ ଘର ଦ୍ୱାର ସବୁ ଭାଙ୍ଗିଗଲା, ଆଉ ଗୋରୁ ଗୁହାଳ ଭାଙ୍ଗିଲା, ଗାଈ ବି ମଲେ ବି ସେ କମ୍ପ୍ଲେନ୍ କଲୁ ବି କିଛି ବୁଝିଲେନି। ତାପରେ କିଛି ବି ଆମେ ପାଇଲୁନି, ସରକାରୀ ସହାୟତା କିଛି ପାଇଲୁନି, କେବଳ 3200 ଟଙ୍କା ପାଇଥିଲୁ। ତାପରେ ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ଏ ଭଙ୍ଗା ଘରେ ରହୁଛୁ, ସାପ ବାଙ୍କ, ରୋଷେଇ କରିବାକୁ ବି ଖାଇବାକୁ ଗଣ୍ଡେ ବି ଇଏ ହେଉନି। ବର୍ଷା ହେଲା ମାନେ ଘରେ ପାଣି ଜମି ଯାଉଛି, ପାଲ ଦେଇଥିଲେ ସେ ପାଲ ବି ସବୁ କୁତୁକୁତା ହେଇ ଚିରିଗଲାଣି। ଭଙ୍ଗାହାର ତ ପଡ଼ିଛି, ଝଡ଼ ତୋଫାନ ସବୁ ଘର ଭାଙ୍ଗି ହେଲା, କେହି ନାହାନ୍ତି ମୋର କରିବାକୁ ବାସି ବଜିରେ ଏଇ ଖୋବେଲା ଗୋଡ଼ିକିରି ପଡ଼ିଛି। ସେ ସଦାବେଳେ 12-13 ବର୍ଷ ହେଲା ଏମିତି ପଡ଼ିକିରି ମୁଁ ମରୁଛି, ଛୋଟ ପଟେ ମଶା ବାଡ଼ି ବାଡ଼ି ରାତି ଇନ୍ଦିରା ହିଁ ପଡ଼ୁଛି। ଅଭିଯୋଗ ସାର୍ ମାନେ ସବୁ ଆସିଦେଲେ, ଫଟୋ ଉଠେଇକି ନେଲେ, ତାର କିଛି କାହିଁ ଦାୟିତ୍ୱ ତାର କିଛି ବୁଝିପାରିଲେନି କି ଦେଲେନି କିଛି। ଖାଲି ଏହି 3 ପରିବାର ନୁହନ୍ତି, ଏହି ପଞ୍ଚାୟତରେ ଏବେ ବି 20ରୁ ଉର୍ଦ୍ଧ୍ୱ ପରିବାର ଏପରି ଦୟନୀୟ ଅବସ୍ଥାରେ ପଲିଥିନ ତଳେ ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଛନ୍ତି, ଯାହାଫଳରେ ସରକାରଙ୍କ ସହାୟତା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତେବେ ଗ୍ରାମାଞ୍ଚଳରେ ଆଉ କଚ୍ଚାକର ରହିବ ନାହିଁ ବୋଲି ବିଭିନ୍ନ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା କହୁଥିବା ବେଳେ ଏହା କେତେଦୂର ସଫଳ ହେଉଛି ଗାଁଗୁଡ଼ିକର ବାସ୍ତବ ସ୍ଥିତିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆମର ବାତ୍ୟାରେ ଫନିରେ ସବୁ ଘର ଭାଙ୍ଗି ଯାଇଛି, ଆମେ କିଛି ଗୋଟେ ଏପର୍ଯ୍ୟନ୍ତ ପାଇନୁ, ଖାଲି 3200 ଟଙ୍କା ଘର ଭଙ୍ଗା ପାଇଛୁ। କାନ୍ଥ ଗଡ଼ା ଉଜିକିରି ଅଛି, ସାପଙ୍ଗ ପଶୁଛନ୍ତି, ପିଲାମାନେ ସେମିତି ଅଛନ୍ତି, ଆଉ କାନ୍ଥ କେତେବେଳେ ଅଜାଡ଼ି ପଡ଼ିବ ବି ପିଲାମାନେ ଯିବେ, ଆମେ ଯିବୁ, ସମସ୍ତେ ଯିବୁ। ତହସିଲରେ କହିଥିଲେ, ତହସିଲରେ କେହି ଶୁଣୁନାହାନ୍ତି, କେହି କିଛି ଦେଉନାହାନ୍ତି, କିଛି ତ ନାହିଁ, ଆମେ ବର୍ଷେ ହେଲାଣି ସେମିତି ପଡ଼ିଛୁ ଆଉ। ଏପର୍ଯ୍ୟନ୍ତ କାହାର ସହାୟତା କିଛି ମିଳିଲାନି, ପାଲ ତଳେ ବି ଏପର୍ଯ୍ୟନ୍ତ ଅଛନ୍ତି, ଆମେ ବ୍ଲକରେ ହଉ, କଲେକ୍ଟର ଅଫିସରେ ହଉ, ଯୁଆଡ଼େ ଆମେ ଜଣାଉଛୁ, କିନ୍ତୁ କେହି କଥା ବୁଝୁନାହାନ୍ତି। ବର୍ଷ ପରେ ବର୍ଷ ରାଜ୍ୟବାସୀ ଅନେକ ପ୍ରାକୃତିକ ଦୁର୍ବିପାକର ମୁକାବିଲା କରୁଛନ୍ତି, ହେଲେ ଏହି ଦୁର୍ବିପାକ ଅନେକଙ୍କୁ ବେସାହାରା କରିଦେଉଛି। ହେଲେ ଏହି ବେସାହାରାଙ୍କୁ ସାହାରା ଦେବାକୁ ରାଜ୍ୟ ସରକାର ସତେ ଯେପରି ଫେଲ୍ ମାରିଛନ୍ତି, ତେଣୁ ଖୁବ୍ ଶୀଘ୍ର ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦର୍ଗ ଷ୍ଟଟିଙ୍ଗ।